আমার ফ্রেন্ড জয় জয় মু কিষান সর ওয়েলকাম করছি মো চ্যানেলକୁ ସେଇଟା ହଉନି ଆଜି ଦେଖିଛି ଦେଖା ফ্রেন্ডস জয় জয় মু কিষান সর ওয়েলকাম করছি মো চ্যানেল কিষান সর লাইফস্টাইল দেখুন আজ মকর সংক্রাନ୍ତି উপলক্ষে ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ବର୍ତ୍ତମାନ ଏବେ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ଉପମା ଆଉ ତରକାରୀ ସେମେ କାଢ଼ିକି ଘାଣ୍ଟା ହେଉଛି ଆଉ ସବୁ କଟାକଟି ତାପରେ ହବ ଏବଂ କାଳି କରୁଛି ଆଳୁ ଆଉ କିଛି ସମୟ ପରେ ଉପମା ହାଲୁଆ ରେଡ଼ି ହେଇଯିବ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଖାଇବୁ ରେଡ଼ି ଚିଲା ଚଣା ରେଡ଼ି ଆଉ କିଛି ସମୟ ପରେ ଉପମା ଫାଇନାଲ୍ ଆମ ଉପମା ଆଉ ତରକାରୀ ହେଇଯାଇଛି। ସେଇଟା ହାଲୁଆ ହେଇଯାଇଛି ଆଉ ସଂକ୍ରାନ୍ତିରେ ଆମେ ଏବେ ଏଇଟା ହେଉଛି ଗୁଗୁନ ତରକାରୀ ସେଠି ହେଲାଣି ଆଉ ଖାଇବା